সত্যের বিমোচন যতগুলো আবদ্ধ করে আমার পরিবারের দুর্যোধন ষড়যন্ত্র করছিলাম প্রত্যেক কথা সেদিকে সহমতি ছিল কিন্তু সে তো অপরাধের প্রায়শ্চিত করছেন কি পারি জানা করি তোমরা ভুলে যাইছো ভাই যে সমগ্র রাজ্যব্যাপী আমার প্রাপ্য কিনা এ রাজ্যের রাজা ছিল আমার পিতা কিন্তু সেটা আমার কিন্তু সিংহাসনের তাଙ୍କର କୌଣସି ଅଧିକାର ନଥିଲା। ଏ ସିଂହାସନରେ ତାଙ୍କର କୌଣସି ଅଧିକାର ନଥିଲା। ଯେତେ କଥା ଅନୁଗ୍ରହ କରି ସିଂହାସନରେ ଛୋଟ ଭାଇକୁ ଦାନ କରିଥିଲେ ସେ ଇଚ୍ଛା କଲେ ସମସ୍ତ ରାଜ୍ୟଟା ଫେରାଇ ନେଇପାରନ୍ତି ନେଇନାହାନ୍ତି କାହିଁକି? ନା ଭାଇ ତୁମେ ଭୁଲି ଯାଇଛ ଭାଇ ସେମାନେ ଯେଉଁ ଅନ୍ୟାୟ କରିଛନ୍ତି ତାର ଶାସ୍ତି ଅସୁର ମରେ ମରେ ହଉଛି କିନ୍ତୁ ଅକ୍ଷତ ରାଜ୍ୟ ବାହାର ଦେଇ ସେ ଆମମାନଙ୍କର ମୋହ ବନ୍ଦ କରିଦେଇଛନ୍ତି। ସିଏ ବସନ ସିଏ ମସନ ଭାଇ ହୋଇ ଭାଇର ରାଜ୍ୟ ଆକ୍ରମଣ ভাই হই ভাইকে পরিবারী ভাইবার ষড়যন্ত্র କରିପାରନ୍ତି ତାହେଲେ ଆମେ ଭାଇମାନେ କ୍ଷମା ଦେବା କାହିଁକି? କାହିଁକି ପ୍ରତିବାଦ କରୁଛ ଭାଇ? ଏତେ ବଡ଼ ଅନ୍ୟାୟର ଶାସ୍ତି ସେମାନେ କଣ ପାରିବେ ନାହିଁ? ମୁଁ କେବଳ ଗୋଟିଏ ଶାସ୍ତି ଜାଣେ ତାହେଲେ କ୍ଷମା। ଶତ୍ରୁ ବୋଲି ଯାହାକୁ ଚିନ୍ତା କରୁଛ ତାକୁ ଅସ୍ତ୍ରାଘାତ କରି ଦୂରକୁ ଠେଲି ଦିଅ ନା ଭଲ ପାଇବା ଗୁଣରେ ନିକଟକୁ ଚାଲିଏ ନା ତମେ ହଇଛ ମଞ୍ଚରେ ପୋଖର ଛାପକୁ ବସା କରିଦେଇପାର କିନ୍ତୁ ରାଜା ଦୁର୍ଯ୍ୟୋଧନକୁ ନୁହେଁ। ହିନ୍ଦ ବର୍ଷର ଐଶ୍ୱର୍ଯ୍ୟତା ଦେଖି ସେମାନଙ୍କର ହିସାବ ବଢି ଯାଇଛି ଭାଇ। সকলকে তার প্রধানমন্ত্রী যদি বাধা ন দিয়াযায় সে এক নূতন অর্থ সৃষ্টি করিব ভাই। এখানে ভয় করা অর্জুন রথে হরিটা মারে কি ভাই তোমার একই দুরাস ভাই এক পক্ষ খালি অন্যায় করিব ଆଉ ଏକ ପକ୍ଷ କରିଯିବ ଖାଲି କ୍ଷମା। ଆଜି ଯଦି ତୁମେ ତାର ରାଜ୍ୟ ଅଧିକାର ନ କର আমি সে তোমার রাজ্য আক্রমণ করল। যেତେବେଳେ ଆକ୍ରମଣର ପ୍ରତିରୋଧ ନ କରି ତାହାରି ହାତରେ ରାଜ୍ୟଟିକୁ ସମର୍ପି ଦେଇ ତୁମେମାନେ ଆଉ ଗୋଟେ ରାଜ୍ୟ ଗଢ଼ି ତୁଳିବ। ତୁମେମାନେ ଗୋଟେ ସିଂହାସନରେ ବସାଇଛ ତୁମରି ଚେଷ୍ଟାରେ ହିଁ ଇନ୍ଦ୍ରପ୍ରସ୍ଥ ଆଦି ସ୍ୱର୍ଗ ପୁରରେ ପରିଣତ ହୋଇଛି। ଏଥିରେ ମୋର କୌଣସି କୃତିତ୍ୱ ନାହିଁ। ମୁଁ ତୁମକୁ ଜୀବନ ସାରା ଦେଇଛି ଦୁଃଖ କିନ୍ତୁ ତୁମେ ମୋତେ ଦେଇଛ ଶ୍ରଦ୍ଧା। এই ଭାଇ ରାଜା ଦୁର୍ଯ୍ୟୋଧନ ଜୟଦ୍ରଥକୁ ତୁମ ପାଖକୁ ପଠାଇଛନ୍ତି। ଅର୍ଜୁନ ଯାଅ ଜୟଦ୍ରଥକୁ ଯତ୍ନ କରି ନେଇ ଆସ। ଜୟଦ୍ରଥକୁ କୋଉଠି ଭର୍ସନା ସେ ତ ଗୋଟେ ପଶୁ। ଯାଅ ଶଶଙ୍କର ନେଇ ଆସ ତାକୁ। ଭାଇ ତୁମର ଆଉ ଗୋଟେ ଯୁଗ ପୂର୍ବରୁ ଜନ୍ମ ହେବାର ଥିଲା। ହଁ ହଁ ଆଉ ଗୋଟେ ଯୁଗ ପୂର୍ବରୁ ଜନ୍ମ ହେବାର ଥିଲା ଭାବୁଛି ଭାଇ। ମୁଁ ତା ଜାଣେ ନାହିଁ ଭାଇ କିନ୍ତୁ ସବୁ କୁଶଳ ତ ଅଭିପ୍ରାୟଟା ହେଲା ରାଜା ଦୁର୍ଯ୍ୟୋଧନ ଆଉ ସମ୍ରାଟ ଯୁଧିଷ୍ଠିରଙ୍କ ପତା ଖେଳ ଖେଳିବା ପାଇଁ ନିମନ୍ତ୍ରଣ କରି କ୍ଷତ୍ରିୟ ରାଜା ଯୁଧିଷ୍ଠିର ନିମନ୍ତ୍ରଣ କରିବା ପ୍ରତ୍ୟାଖ୍ୟାନ କଲେ।